ବଡ଼ ଠାକୁର ପଡ଼ିଗଲେ, ଠାକୁରଙ୍କ ନାକ ଫାଟିଗଲା, ଆମେ କିଛି କଲେନି, କାହିଁକି ନା ଆମ ସରକାର ବା ଓଡ଼ିଆ ଅସ୍ମିତାର ସରକାର। ତଦନ୍ତ କୁଆଡ଼େ ଗଲା, ରିପୋର୍ଟ ଆଜି ପର୍ଯ୍ୟନ୍ତ ଆସିଲାନି, ତଥାପି ଆମେ କିଛି କଲେନି, କାହିଁକି ନା ଆମ ସରକାର ବା ଓଡ଼ିଆ ଅସ୍ମିତାର ସରକାର। ଗଭର୍ଣ୍ଣର ପୁଅ ଝାଡ଼ଖଣ୍ଡୀ ଗୁଣ୍ଡା ଆସି ଓଡ଼ିଆ ଏଏସ୍ଓକୁ ଜୋତା ଚଟେଇଲା, ମାଡ଼ ମାରିଲା, ଆମେ କିଛି କଲେନି, କାହିଁକି ନା ଆମ ସରକାର ବା ଓଡ଼ିଆ ଅସ୍ମିତାର ସରକାର। ଗଭର୍ଣ୍ଣର ପୁଅକୁ ତା ରାଜ୍ୟକୁ ସୁରୁଖୁରୁରେ ଫେରେଇ ଦିଆଗଲା, କାହିଁକି ନା ଆମ ପାଇଁ ପରା ପାର୍ଟି ବଡ଼, ମାଟି କଣ ବଡ଼? ଆମ ପାଇଁ ପରା ଗଭର୍ଣ୍ଣର ପୁଅ ବଡ଼, ଓଡ଼ିଆ ଏଏସ୍ଓ କଣ ବଡ଼? କାହିଁକି ନା ଆମ ସରକାର ପରା ଓଡ଼ିଆ ଅସ୍ମିତାର ସରକାର। ଜଗାର ଔଷଧ ଚୋରି ହେଲା, ମୋଦକ ଚୋରି ହେଲା। ମାରା ଔଷଧ, ମାରା ମୋଦକକୁ ଜଗାଙ୍କୁ ଖୁଆଇ ମୋ ଜଗାଙ୍କୁ ନନ୍ଦିଘୋଷ ଉପରକୁ ଅଣାଗଲା। 7:45 ଯାଏ ନନ୍ଦିଘୋଷ ଚକ ଟିକେ ହେଲେ ଗଡ଼ିଲାନି, ତଥାପି ଆମେ କିଛି କଲେନି, କାହିଁକି ନା ଆମ ସରକାର ବା ଓଡ଼ିଆ ଅସ୍ମିତାର ସରକାର। 3000 ଜାଗାରେ 15,000 କଡନ ପାସ୍ ବାଣ୍ଟି ନିଜ ଦଳୀୟ କର୍ମୀଙ୍କୁ ଖୁସି କରି ଜଗନ୍ନାଥ ପ୍ରେମୀ ଦଳା ଚକଟାର ଶିକାର ହେଲେ। 900 ଜଗନ୍ନାଥ ପ୍ରେମୀ ଆହତ ହେଲେ, 3 ଜଣ ଜଗନ୍ନାଥ ପ୍ରେମୀଙ୍କର ମୃତ୍ୟୁ ହେଲା। ସରକାର କିଛି କଲେନି, କାହିଁକି ନା ଏ ସରକାର ପରା ଓଡ଼ିଆ ଅସ୍ମିତାର ସରକାର। ଯୋଉ ଘୋଷଯାତ୍ରା ବିଶ୍ୱ ଦରବାରରେ ପ୍ରଶଂସିତ ହୁଏ, ସେଇ ପ୍ରଭୁ ଜଗନ୍ନାଥଙ୍କ ଘୋଷଯାତ୍ରା ବିଶ୍ୱ ଦରବାରରେ ନିନ୍ଦିତ ହେଲା। ଆମେ କିଛି କଲେନି, ସବୁ ପ୍ରଭୁଙ୍କର ଇଚ୍ଛା କହି ଏ ସରକାର ଖସିଗଲେ, କାହିଁକି ନା ଏ ସରକାର ପରା ଓଡ଼ିଆ ଅସ୍ମିତାର ସରକାର। ଯୋଉ ଜାଗାରେ କର୍ମୀ ବଡ଼, ଯୋଉ ଜାଗାରେ ପାର୍ଟି ବଡ଼, ସେ ଜାଗାରେ ସରକାର କହୁଛନ୍ତି ଏ ହଉଛନ୍ତି ଓଡ଼ିଆ ଅସ୍ମିତାର ସରକାର।